ମିଛ ଯୋଗୁରୁ ସ୍ମୃତିଟା କମ୍ ହୋଇଯାଏ। ଶାସ୍ତ୍ର ଲେଖା ଅଛି ଭାଗ ଜଗନ୍ନାଥ ପୁରୀ ଅଛି ଶ୍ରୀକ୍ଷେତ୍ର ମତଲବ ଲକ୍ଷ୍ମୀ ଆଉ ନାରାୟଣଙ୍କର ଏରିଆ। ଆଜ୍ଞା। ଭାଗ 3। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ଯଦି ଭାଗ 2 ଏପିସୋଡ଼ ଦେଖିନାହାନ୍ତି, ତ ତଳେ ଭିଡ଼ିଓର ଲିଙ୍କ ଅଛି, ଯାଇକି ନିଶ୍ଚିତ ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଦୟାକରି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କୁ ଆମ ଭ୍ଲଗ୍‌କୁ ଆମେ ସ୍ୱାଗତ କରୁଛୁ। ଆପଣ ଓଡ଼ିଶାରୁ ଆସି ଏଇଠି ଅଛନ୍ତି ଜାଣି ଆମେ ବହୁତ ଖୁସି ଲାଗିଲା, କାରଣ ଆମେ ସାଧୁ ବୋଧେ ମନ୍ଦିର ଆମ ବହୁତ ଅଛନ୍ତି, ସେ ଭିତରେ ପୂଜାରୀ ଅଛନ୍ତି, ଯାହା ସହିତ ଆମେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସବୁ ତାମିଲ ଭାଷାରେ କହୁଛନ୍ତି, ଯାହାକି ଆମ ପାଖରେ ବୁଝିବା ଅସମ୍ଭବ। ଆମେ ବୁଝିପାରୁନଥିଲୁ। ତ ଆପଣ କେବେଠୁ ଆସିଲେଣି ଏଠି, କେବେଠୁ ଅଛନ୍ତି? ଆମେ ଆଇଲୁଣି ଫିଲହାଲ, ଆମର ମନ୍ଦିର ଆଉ ଗୋଟେ ଜାଗାରେ। ଆମେ ଏଠିକି ଆସିଛୁ ବୁଲିବା ପାଇଁ। ଆମର ମନ୍ଦିର ଏଠୁ କମ୍ ସେ କମ୍ ଅଧ କିଲୋମିଟର ବାସ୍। ଆଚ୍ଛା ଆଚ୍ଛା, ଇସ୍କନ, ଆପଣ ଇସ୍କନ? ହରେ କୃଷ୍ଣ ହରେ ହରେ ରାମ। କୃଷ୍ଣ ହରେ କୃଷ୍ଣ। वहाँ ସେଠି କୃଷ୍ଣ ରୁକ୍ମିଣୀ ସତ୍ୟଭାମା ଅଛନ୍ତି, କୃଷ୍ଣ ବଳରାମ ଅଛନ୍ତି। ଏବେ ନୂଆ ମନ୍ଦିର ରିସେଣ୍ଟଲି ତିଆରି ହେଇଛି ଏଠି। ଆଜ୍ଞା ଆଜ୍ଞା କମ୍ ସେ କମ୍ 3-4 ଦିନ ହେଇଗଲାଣି। ଆମେ ସେଠିକି ଆସିଥିଲୁ ଯଜ୍ଞ ଫଜ୍ଞ। ସେଠି ଯଦି ଯିବେ ହେଲେ ଯଜ୍ଞ କୁଣ୍ଡ ଅଛି। ଏବେ ତିଆରି ହେଇଛି ରିସେଣ୍ଟଲି। ଆଜ୍ଞା ଆଜ୍ଞା ଯଜ୍ଞ କୁଣ୍ଡ ଅଛି, କୃଷ୍ଣ ରୁକ୍ମିଣୀ ସତ୍ୟଭାମାଙ୍କୁ ବସାଯାଇଛି। କ'ଣ ପାଇଁ କି ସାଉଥରେ, ବିଶେଷ କରିକି ସାଉଥ ପଟକୁ ଭଗବାନ କୃଷ୍ଣ ରୁକ୍ମିଣୀ ମାତାଙ୍କ ସାଥେ ବିଶେଷ ଟାଇମ୍ ରହନ୍ତି। ଯେମିତି କହନ୍ତିନି ଆମ ଜଗନ୍ନାଥପୁରରେ ଲକ୍ଷ୍ମୀ ନାରାୟଣ, ଆଜ୍ଞା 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 ଏଠି ବି ଲକ୍ଷ୍ମୀ ନାରାୟଣ ସ୍ୱରୂପ ଭଗବାନ ଅଛନ୍ତି। କୃଷ୍ଣ ଐଶ୍ୱର୍ଯ୍ୟ ନୁହନ୍ତି। ଆଜ୍ଞା ଆଜ୍ଞା କୃଷ୍ଣ ହେଉଛନ୍ତି ରସମୟ और लक्ष्मी नारायण ହେଉଛନ୍ତି ଐଶ୍ୱର୍ଯ୍ୟମୟ। रसमय ऐश्वर्यमय में ये अंतर है। रसमय में शांत भाव में रहते। ଆଜ୍ଞା, ତ ଆପଣ ଇସ୍କନରୁ ଆସୁଛନ୍ତି, ଏ ଜାଗା ଆପଣଙ୍କୁ କେମିତି ଲାଗୁଛି? ଆପଣ ସେଠି ବୁଲାବୁଲି କରୁଛନ୍ତି, ମନ୍ଦିର ବିଷୟରେ ଆପଣଙ୍କ ମାନେ ଅଭିଜ୍ଞତା କ'ଣ ଆମକୁ ଟିକେ ଜଣେଇବେ? ଦେଖ, ସବୁ ଜାଗାର ଅଭିଜ୍ଞତା ହେଉଛି କ'ଣ କି ଆମର ଯେମିତି ଅଲଗା ଅଲଗା ଜାଗା ଅଛି, ଏଇ ଜାଗାକୁ ପର୍ସନାଲ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଆସିବାର ଉଦ୍ଦେଶ୍ୟ ହେଉଛି, ଯେବେ ଯେବେ ଭଗବାନ ଏ ଧରିତ୍ରୀ ଉପରେ ଆସନ୍ତି, ତେବେ ତାଙ୍କ ସାଙ୍ଗ ପାଙ୍ଗ ସହ, ସାଙ୍ଗ ପାଙ୍ଗ ଜାଣିଛନ୍ତି ନା, ଯେମିତି ବନ୍ଧୁ। ହଁ, ଯେମିତି ତାଙ୍କର ସାଥୀମାନଙ୍କୁ ନେଇକି ସେମାନେ ଆସନ୍ତି। ଲୀଳା ଖେଳିବା ପାଇଁ। ହଁ। ସାଥୀମାନେ ମତଲବ ସେମାନେ ଯେମିତି ସୁବଳ ସଖା, ସୁଦାମା, ସିଏ ହେଉଛନ୍ତି ତାଙ୍କ ସାଥୀର। ତାଙ୍କୁ ଅଲଗା ଅଲଗା ରୂପ ଦେଇକି ଅଲଗା ଅଲଗା ଜାଗାରେ ବିଭିନ୍ନ, ଯେମିତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆମ ଓଡ଼ିଶାର ଆଜ୍ଞା ଆଜ୍ଞା ଜାଣିଥିବେ, ସିଏ ହେଉଛନ୍ତି ଗୋଟେ ସଖୀ। ସିଏ ଇଏ କଳି ଯୁଗରେ ମନୁଷ୍ୟ ମତଲବ ପୁରୁଷ ରୂପରେ ଜନ୍ମ ହେଇକି ଧାମରେ ରହୁଛନ୍ତି। କୋଉଠି? ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ମତଲବ ଶ୍ରୀ ଅର୍ଥ ମତେ ରାଧା ଏ ଲକ୍ଷ୍ମୀ। ଶ୍ରୀକ୍ଷେତ୍ର ତାଙ୍କ ଏରିଆ। ଆଜ୍ଞା, ଲକ୍ଷ୍ମୀଙ୍କ ଜାଗା। ଲକ୍ଷ୍ମୀଙ୍କ ଏରିଆ। ଜଗନ୍ନାଥ ପୁରୀ ଅଛି ଶ୍ରୀକ୍ଷେତ୍ର ଅଛି। ଶ୍ରୀକ୍ଷେତ୍ର ମତଲବ ଲକ୍ଷ୍ମୀ ଆଉ ନାରାୟଣଙ୍କର ଏରିଆ। ସେଇ କ୍ଷେତ୍ରରେ ସିଏ ଆସିଥିଲେ। ସିଏ ହେଉଛନ୍ତି ବିଶାଖା ସଖୀ। ବିଶାଖା ସଖୀ ଆସିଥିଲେ। ଏପଟେ ଆସୁଛନ୍ତି ଆମର ରାମାନୁଜାଚାର୍ଯ୍ୟ। ସିଏ ବି ଗୋଟେ ସଖୀ ଯେ ତାଙ୍କ ସାଥି। ସେଇ ଯୋଗୁରୁ ଚୈତନ୍ୟ ମହାପ୍ରଭୁ ଏଇ ପଟକୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ରାଧା କୃଷ୍ଣ ମିଳିତ ତନୁ ଦୋନୁ ଗୌରାଙ୍ଗ ଦିଅ ପଦ ପଙ୍କଜ ପଞ୍ଜରାଞ୍ଜ। ତା ଅର୍ଥ ବୁଝିପାରୁଛନ୍ତି କି? କୃଷ୍ଣ ଯୁଆଡ଼େ ଯିବେ, ତାଙ୍କ ସାଥିରେ ତାଙ୍କ ସାଙ୍ଗ ପାଙ୍ଗ ନେଇକି ଯିବେ। ସିଏ ଆଉ କାହା ସାଥିରେ ଖେଳିବେନି। ଯେମିତି ଜୟ ବିଜୟ, ସିଏ ଆଉ କେହି ନୁହେଁ, ତାଙ୍କର ପାର୍ଷଦ। ସିଏ ତାଙ୍କୁ ତିନି ଜନ୍ମ କି ଚାରି ଜନ୍ମ ଅସୁର ପାଇଁ କରାଗଲା। ଯେମିତି କଂସ, କୁମ୍ଭକର୍ଣ୍ଣ, ଯେମିତି କୁମ୍ଭକର୍ଣ୍ଣ ଆଉ ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ, ଶିଶୁପାଳ, ଏମିତି ସବୁ ଦେଇକି ଭଗବାନ ତିନି ଜନ୍ମରେ ତାଙ୍କୁ କହିଥିଲେ। ଏମିତି ସବୁ ମତଲବ ହର ଅଲଗା ଅଲଗା ଜାଗାରେ ତାଙ୍କର ଲୀଳା ଅଛି। ଯଦି ସାଉଥରେ ଲୀଳା ଅଛି ଭଗବାନଙ୍କର। ସିଏ ଯେଉଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆମର ପୁରୀରେ ରହିଲେ, ସାଉଥ ପଟେ ରହିଲେ ଆମର, ସାଉଥ ପଟେ ରହିଲେ ଆମର ସାଉଥ ଯେଉଁ ରାମାନନ୍ଦୀ ବାଲା, ଆଜ୍ଞା ଆଜ୍ଞା ସେ ବି ମହାପ୍ରଭୁଙ୍କର ପାର୍ଷଦ। ଆଜ୍ଞା ଆଜ୍ଞା ସେ ମହାପ୍ରଭୁ ସେଇଥିପାଇଁ ଆସିଥିଲେ ରାମାନନ୍ଦ ଚାର୍ଯ୍ୟଙ୍କୁ ମିଳିବାକୁ କି ତାଙ୍କର ସଖୀ 3 ଜାଗାରେ ଅଛନ୍ତି। ଗୋଟେ ଅଛନ୍ତି ତ୍ରିବେନ୍ଦ୍ରମ, ସିଏ ଆସିଥିଲେ। ସିଏ କହିଲେ ଏ ମହାମନ୍ତ୍ରକୁ ତୁମେ, ତାଙ୍କ ଗୁରୁ କହୁଥିଲେ ଏ ମହାମନ୍ତ୍ର ତୁମେ କାହାକୁ କହିବନି। ସିଏ କହିଲେ ଯଦି ଏ ମହାମନ୍ତ୍ର କରିବା ଦ୍ୱାରା ଗୋଟେ ଜୀବ ଉଦ୍ଧାର ପାଇବ, ତ ମୁଁ ମହାମନ୍ତ୍ର ଲକ୍ଷେ ଲୋକଙ୍କୁ କହିକି କରୋଡ଼ ଲୋକଙ୍କୁ ଉଦ୍ଧାର କରିଦେବି। ସେ ଯଦି କହିଲେ ତୁମେ ଯଦି କହିବ ବୋଲେ ଗୁରୁଙ୍କର ଶ୍ରାପ ହେବ, ମରିଯିବ। କହିଲେ ଠିକ୍ ଅଛି। ସେଇ ଯୋଗୁରୁ ଏ ବିଖ୍ୟାତ ହେଲା କି ହରିନାମ ମହାପ୍ରଭୁ ଯେବେ ଆସିଲେ କଳି କଳମନାଶନ, କଳମାସନ ନାଶନ। ଏଇଥି କୁହାଯାଇଛି କି କଳି ଯୁଗରେ ଆଉ ତ କିଛି ନାହିଁ। ଆପଣ ଯେତେ ମଠ ମନ୍ଦିର ସବୁ ଯାଉଛନ୍ତି ଦେଖୁଛନ୍ତି, ସବୁ ଧୀରେ ଧୀରେ ଶୂନ୍ୟ ପଡ଼ିଲାଣି। କାହିଁକି ନା ଅରିଜିନାଲ ବ୍ରାହ୍ମଣ ନାହାନ୍ତି, ଅରିଜିନାଲ ଘିଅ ନାହିଁ, ଅରିଜିନାଲ ମନ୍ତ୍ର ବେଦ ପାଠ ହେଉନି। ଆଉ ସେମିତି କହିଲେ ଆମର ଆଶ୍ରମ କେତେ, 4 ଆଶ୍ରମ 4 ବର୍ଣ୍ଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏସବୁ ନାହିଁ। କାହିଁ ନାହିଁ? କାହିଁକି ନା ସବୁ କିଛି କଳୁଷିତ ହେଇଗଲାଣି। ଏବେ ଧୀରେ ଧୀରେ କଳିର ପ୍ରଭାବ ପ୍ରଲୋଭଟା ଅଧିକା ହେଉଛି। କଳି କିଏ? କଳି ହେଉଛି ଆମେମାନେ। କହିଲେ ଆମେମାନେ ସତ କହୁନେ, ବାପା ମା କହିଲେ ବି ମିଛ କଥା କହୁଛେ। ଆମେମାନେ ହେଉଛୁ କଳି। ଆମେ କାହିଁ କଳିରେ? କଳି ରାଜା ଗୋଟେ ଆମର ଯେମିତି ରାମଚନ୍ଦ୍ର ମହାପ୍ରଭୁଙ୍କ ଟାଇମ୍ରେ ଆସିଥିଲେ, ଲକ୍ଷ୍ମଣକୁ କହିଥିଲେ ତୁମେ ଘର ଭିତରୁ କାହାକୁ ଛାଡ଼ିବନି, ମୋର ଗୋଟେ ବିଶେଷ କଥା ଅଛି। କିଏ ସିଏ ଥିଲେ? ସେ କଳି ଯୁଗ କଳି ରାଜା ଥିଲେ। ସିଏ କହିବାର ଉଦ୍ଦେଶ୍ୟ ଥିଲା କି ବର୍ତ୍ତମାନ ଆପଣଙ୍କର ଇଏ ସରିଗଲାଣି, ଦ୍ୱାପର ଯୁଗ ଆସୁଛି, ଆପଣଙ୍କର ଶେଷ ହେଇଗଲାଣି, ଦ୍ୱାପର ଯୁଗରେ ଆପଣ ଛାଡ଼ିକି ଯିବେ। ସେ ଏଇ କଥା କହିବାକୁ କଳି ଆସିଥିଲେ। କିନ୍ତୁ କଳି ରାଜା ତାଙ୍କର ଜବରଦସ୍ତି ଭିତରେ ପଶିଲେ। କହିଲେ ଆରେ ମୁଁ ତ କହିଥିଲି ତୁମେ ଆସିବନି ବୋଲି। ମତଲବ ଏଇଆ ହେଲା କି କଳିଟା ହଉ, ବୁଝିପାରିଲେ କି? ଜବରଦସ୍ତି ପଶିବା ମତଲବ କ'ଣ? କଳିଟା ହଉ, ମତଲବ କଳି ଯୁଗ ଆଇଲା। ଆପଣ ରାମଚନ୍ଦ୍ର ମହାପ୍ରଭୁ ଗଲେ, ଫେର ଦ୍ୱାପର ଯୁଗ ଆଇଲା। ଦ୍ୱାପର ଯୁଗ ଗଲା ପରେ କଳି ସ୍ୱତନ୍ତ୍ର ଆସିକି, କଳି ମତଲବ ଜଣେ କଳି କେମିତି ଆଇଲା? ପ୍ରଥମେ 3 ଜାଗା କଳି ମାଗିଲା। ସୁନା, ଶ୍ରେୟସ, ସୁନା ମାଗିଲେ, ଯେଉଁଠି ଜୁଆ ଏ ମାଗିଲେ, ଆଉ ଯେଉଁଠି ସ୍ତ୍ରୀ ଅପହରଣ ହେଉଛି, ଏ 3ଟା କଳି ଜାଗା ମାଗିଲା। ଆଚ୍ଛା, ପରୀକ୍ଷିତ ମହାରାଜ କହିଲେ ଆଚ୍ଛା ମୋ ଦେଶରେ ବୁଲିକି ଦେଖ କେଉଁଠି ଏଇ 3ଟା ଜିନିଷ ହେଉଛି ତ। କିନ୍ତୁ ପରୀକ୍ଷିତ ମହାରାଜଙ୍କ ଟାଇମ୍ରେ ଏଇ 3ଟା ଜିନିଷ ହେଉନଥିଲା। କାହିଁକି ହେଉନଥିଲା? କ୍ୟୁଁକି ପରୀକ୍ଷିତ ମହାରାଜ ଥିଲେ ସ୍ୱସାଗର ପୃଥିବୀର ରାଜା ଥିଲେ, ଆଉ ସିଏ ସତ୍ୟ କଥା କହୁଥିଲା। ତାଙ୍କ ପ୍ରଜାମାନଙ୍କୁ ବି ସତ୍ୟ ରଖିଥିଲେ। କାହିଁ ସତ୍ୟ ରଖିଥିଲେ? ତାକେ ମୋ ଯଦି ମିଛ କଥା କହୁଛେ, ମିଛ କଥାରେ ଅରାଜ୍ୟ ହେବ, ଅନାବୃଷ୍ଟି ହେବ, ବର୍ଷା ହେବନି, ଧରିତ୍ରୀ ମାତା କିଛି ଶସ୍ୟ ଦେବନି, ଆଉ ଅନ୍ୟାୟ ଅତ୍ୟାଚାର ହେଲେ ସବୁ କିଛି ଧରିତ୍ରୀ ମାତା ଡରୁଛି, ସେ ବି ଶସ୍ୟ ଦେବନି, ଏସବୁ ହେଉଥିଲା। ତ ପରୀକ୍ଷିତ ମହାରାଜରେ ସବୁକିଛି ସତ୍ୟ ଥିଲା ବୋଲି ଯେଉଁଆଡ଼େ ଯାଉଥିଲେ ସେ କେଉଁଠି ମିଛ ଲୋକଙ୍କୁ ପାଉନଥିଲେ। ସେ ଖୋଜିକି ଆଇଲେ ମହାରାଜଙ୍କୁ, ପରୀକ୍ଷିତ ମହାରାଜଙ୍କୁ କହିଲେ ଦେଖ ଆମେ ତ କିଛି ଏମିତି ମିଛୁଆ ଲୋକ ପାଇଲୁନୁ, କି ଏମିତି ଝଗଡ଼ାଳୁ ଲୋକ ପାଇଲୁନୁ, କି କିଛି ଆମେ ଏମିତି ଦେଖିଲୁନୁ, ଆମକୁ ଆଉ କିଛି ଜାଗା ଦିଅ। କଳି ରାଜା ମାଗିଲେ, କହିଲେ ଠିକ୍ ଅଛି, ଯେଉଁଠି ସୁନା ସ୍ତ୍ରୀ ଅପହରଣ ହେଉଥିବ ଆଉ ଯେଉଁଠି ଜୁଆ ତାମସା ହେଉଥିବ ସେଇଟା ଖୋଜ। କଳି ଗୋଟେ ଲୋକ ଗୋଟେ ଦୋକାନ କରିବାକୁ ଯାଉଛି ହେଲେ କ'ଣ ଆଉ କ'ଣ ସେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉଛି? ଆଗ 10 ଟଙ୍କାରୁ ଷ୍ଟାର୍ଟ କରୁଛି, ଧୀରେ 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 ସେ ବଢ଼ୁଛି। ଆମେ ଆଜିକାଲି କ'ଣ ହେଉଛି, ଆମେ ଏକାଥରେ ଧନୀ ହେଇଯିବା ବୋଲି ମାନୁଛେ, ତା ଅର୍ଥ କଳି। ତା ଅର୍ଥ କଳି। ଆମେ ଯେମିତି କହନ୍ତିନି ରାତାରାତି କୋଟିପତି ହେଇଯା, ତା ଅର୍ଥ ଆମେ ସତ୍ୟ ଯୁଗଟାକୁ ଚାହୁଁନି, କଳି ଯୁଗଟାକୁ ଚାହୁଁଛେ। ଆମେ ଯଦି ଆପଣ ଏମିତି ଧୀରେ ଧୀରେ ଆଇଲେ, ପଚାରିଲେ, ଚାଲିଲେ, ଗଲେ, ଏଇଟା ହେଉଛି ସତ୍ୟ। ଆମେ ସତ୍ୟ ମାଧ୍ୟମରେ ଚାଲିପାରିବା। ଯଦି ଆମେ କହିବା ନାଇଁ ଗୋଟେ ବଡ଼ ମନ୍ଦିର ଯାଇକି ବଡ଼ ଫେଷ୍ଟିଭାଲ୍ କରିକି ଆମେ ଆଗ କରାଇବା, ପସିବୁଲ୍ ନାହିଁ, ହେଇପାରିବନି। କରିବେ କି? ଏଇଟା ଧୀରେ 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 ଯେମିତି ପ୍ରଭୁ ମହାପ୍ରଭୁ କହିଲେ, ଆମେ ମହାପ୍ରଭୁ ଆଗେ ସାଙ୍ଗ ପାଙ୍ଗ ମତଲବ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଅର୍ଥାତ୍ ଗୌରାଙ୍ଗ ମହାପ୍ରଭୁ ଯିଏ ରାଧାରାଣୀ, ସିଏ ଯିଏ ଗୌରାଙ୍ଗ ମହାପ୍ରଭୁ ସିଏ ରାଧାରାଣୀ। ତାଙ୍କୁ ଦେଖିଲେ ଯେମିତି ରାଧାରାଣୀକି ଦେଖିଲେ ସେମିତି ସୁନ୍ଦର। ତ ମହାପ୍ରଭୁ इसलिए କଳିଯୁଗରେ ଆଇଥିଲେ କି କଳିଯୁଗର ମନ୍ଦ ସୁମନ୍ଦ ମତ ମନ୍ଦ ବୁଦ୍ଧି ଉପଦତ, ମତଲବ ଏ କଳିଯୁଗରେ ଲୋକଙ୍କର ମନ୍ଦ ବୁଦ୍ଧି, ମନ୍ଦ ଆୟୁ, କମ୍ ଆୟୁ, ବୁଦ୍ଧି କମ୍, ସବୁ କିଛି କମ୍, ମେଧା ବି କମ୍, ମତଲବ କିଛି ଯେତିକି ଦୂର ଆମେ ଦେଖିପାରେ ସେତିକି ଦେଖିପାରେ, ଆଗକୁ ଆଉ ନାହିଁ। ଆଉ ସତ୍ୟ ଯୁଗରେ ଲୋକ କମ୍ ସେ କମ୍ 10,000 କିଲୋମିଟର ଦେଖିପାରୁଥିଲେ, କାହିଁକି ନା ମେଧା ବି ଥିଲା, ସ୍ମୃତି ବି ଥିଲା ସେମିତି। ଆଜିକାଲି ଯୁଗରେ ଆମେ ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଆଉ ସେଇଠି ଗଲାବେଳକୁ ପଚାରେ ଆଜ୍ଞା ଏଇଟା କ'ଣ କହିଥିଲେ, ମୋର ଆଉ ମନେ ନାହିଁ। କିନ୍ତୁ ସତ୍ୟ ଯୁଗରେ ହଁ କମିବ, କାହିଁକିନା ଆମେ ମିଛ କଥା କହିଲେ ନା, ମିଛ ଯୁଗରୁ ସ୍ମୃତିଟା କମ୍ ହୋଇଯାଏ। ଶାସ୍ତ୍ର ଲେଖା ଅଛି ଭଗବତମ ଭଗବତ ଗୀତାରେ ମହାପ୍ରଭୁ ଏ କୃଷ୍ଣ ଅର୍ଜୁନକୁ କହୁଛନ୍ତି, କୃଷ୍ଣ ଅର୍ଜୁନକୁ ସବୁ କିଛି ପଚାରି ସାରିବା ପରେ, ଆଚ୍ଛା ଆମେ ତ ଆପଣ କହିଲେ ସ୍ମୃତିଟା ହ୍ରାସ ପାଇବ କାହିଁକି, ସ୍ମୃତିଟା ହ୍ରାସ ପାଇବ କାହିଁକି କଳିଯୁଗରେ ଲୋକମାନେ ଏଇଟା ମୋ ଗୀତାଟା ପଢ଼ିଲେ ଆଉ ସ୍ମୃତି ହ୍ରାସ ପାଇବନି, କାହିଁକିନା ଏଇଟା ବୃଦ୍ଧି ହେବ। ଯେମିତି ଆପଣ କହୁଛନ୍ତି ଭଗବତ ଗୀତାରେ ଭଗବାନ ସ୍ୱୟଂ ଏ ଶ୍ଲୋକଟା କହିଛନ୍ତି ବୋଲି, ଆମେ ଯଦି ସେଇ ଶ୍ଲୋକଟାକୁ ଥରେ ଆପଣ ଥରେ ସେଇ ଶ୍ଲୋକଟାକୁ ପଢ଼ିବେ, ସେ ଆପଣଙ୍କ ହୃଦୟରେ ଯେମିତି କ'ଣ କହନ୍ତି ସ୍ୱୟଂ ଲକ୍ଷ୍ମୀନାରାୟଣ ବିରାଜମାନ ହେବେ। କାହିଁକି ଲକ୍ଷ୍ମୀ ଖୁସି ହୁଅନ୍ତି କ'ଣ ପାଇଁ, ମୋ ପତି ଯାହା କହିଛନ୍ତି ସେଇଟା ଯିଏ ଦୌଡ଼ଉଛି। ଭଗବାନ କ'ଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନେ ଅଧର୍ମସ୍ୟ ତଦାତ୍ମନ ସଦାମୟ। କେଉଁ କହିଥିଲେ, କାହିଁ କହିଥିଲେ କହିଲେ, ଏଇଥି ଯୋଗୁଁ କହିଥିଲେ ଯେବେ ଯେବେ ଧରାପୃଷ୍ଠରେ ଧର୍ମର ଗ୍ଲାନି ହେବ ମୁଁ ଯାଇକି ସେଠି ଆସିବି ଅବତାର ପୁରୁଷ ହେଇକି। ହଁ, ଯଦି ଭଗବାନ ନଥାନ୍ତେ ଏ ଧରିତ୍ରୀ ଥାନ୍ତା କି? ସାଧାରଣ ଗୋଟେ କୋଶ୍ଚିନ୍ କୁହନ୍ତୁ, ଯେତେବେଳେ ହିରଣ୍ୟାକ୍ଷ ଆମର ଏଇ ପୃଥିବୀଟାକୁ ଫୋପାଡ଼ି ଦେଲା ଫୁଟବଲ ଭଳିଆ କିଛି ଇଏ ରାସାନ୍ତଳରେ ଆଣିଥିଲା କିଏ? ବରାହ ରୂପ ନେଇକି ଭଗବାନ ଆଣିଥିଲେ। ଯଦି ବରାହ ରୂପ ନେଇକି ଭଗବାନ ନ ଆଣିଥାନ୍ତେ, ଆରେ ତାହେଲେ ମଣିଷ ମରିଯାଆନ୍ତୁ ନା। ଦୟାଳୁ, ବଡ଼ ଦୟାଳୁ ଭଗବାନ, ଭଗବାନ ତ ଦୟାଳୁ ଆଉ କେହି ନାହାନ୍ତି ଜଗତରେ। ସିଏ ଦୟାଳୁ ବୋଲି ମଣିଷ ବଞ୍ଚି ରହିଛନ୍ତି, ନହେଲେ ମଣିଷର କି କାପାସିଟି ଅଛି କହିଲେ ଆଗ? ପ୍ରଥମ କଥାଟା ଏଇଆ। ସୁନ୍ଦର କଥାରେ ଆପଣ କହିଲେ ଗୁରୁଜୀ, ହେଲା ଯେ ଭଗବାନଙ୍କ ବିନା କିଛି ହେଇପାରିବନି। ପତ୍ର ମୋର ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଗୁରୁଜୀ, ଯେ ଏବେ କିଛି ଆମ ଓଡ଼ିଶାରେ ହେତୁବାଦୀ ବାହାରିଛନ୍ତି, ସେମାନେ କହୁଛନ୍ତି ଭଗବାନ ନାହାନ୍ତି, ଆମ ଶାସ୍ତ୍ର ଭୁଲ, ଆମ ପୁରାଣ ଭୁଲ, ସେ ଆମ ଅମାବାସ୍ୟା ପୂର୍ଣ୍ଣିମା। ମୁଁ ଏବେ କ'ଣ କହିଲି ଆଜ୍ଞା, ମନ୍ଦ ସୁମନ୍ଦ ମତ ମନ୍ଦ ବୁଦ୍ଧି ଉପରତ। ଏ ଲୋକ ଆଉ କେଉଁ ମନ୍ଦ ବୁଦ୍ଧି ଲୋକ ସେମାନେ କହିବେ, କହିବେ କଳିଯୁଗ ଶେଷ ହେଇଯିବ 2023ରେ କି 14ରେ କି ଶେଷ ହେଇଯିବ, ସବୁ ୟୁଟ୍ୟୁବରେ ଆଉଛି, ସବୁ ମିଛ କଥା। କଳିଯୁଗର ଆୟୁ ହେଉଛି 4,32,000 ବର୍ଷ। ଭଗବାନ ଯାହା କରିବେ ସେଇଟା ତାଙ୍କ କଥାଟା ଆମେ ମାନିବା ନା ଆମ କଥାଟା ଆମେ ମାନିଯିବା? କିଛି ମଣିଷ କଥାଟା ମାନିବା ଆମେ? ଆପଣ କହିବେ କାଲି କଳିଯୁଗ ସରିଯିବ, ଆମେ ଆପଣଙ୍କ କଥାଟା ସତ୍ୟ ମାନିବୁ ନା ଭଗବାନ ଯାହା କହିଛନ୍ତି ସେଇଟା ସତ୍ୟ ମାନିବୁ? ଭଗବାନ ମୁଖ ନିଷିଦ୍ଧ ବାଣୀ ଆମେ ମାନିବୁ। ଭଗବାନ କହିବେ 4,32,000 ବର୍ଷ, ସେଇଟାକୁ ଆମେ ମାନିବୁ। ହଁ, ଆପଣ କହିବେ ଭଗବାନ ତ କହିଲେ 4,32,000, କିନ୍ତୁ ଲୋକମାନଙ୍କ ତ ଯେମିତି ହେଲେଣି ଖଳେବର ନାଇଁ। ଗୋଟେ ଦିନ ମହାପ୍ରଭୁ କହିକି ଯାଇଛନ୍ତି ପ୍ରେମ ଜଗତ ଆସିବ। ପ୍ରେମ ଜଗତ ମତଲବ କ'ଣ? ଯେଉଁଠି ରାଧାକୃଷ୍ଣଙ୍କର ସ୍ୱୟଂ ଗୁଣଗାନ ହେଉଥିବ। କେମିତି, କାହା ଦ୍ୱାରା ହେଲା ଆପଣ ବୁଝିପାରନ୍ତି? ପ୍ରଭୁପାଦ କ'ଣ କରିଛନ୍ତି, ଜଣେ ବୁଢ଼ା ବୃଦ୍ଧ ବୟସ 70 ବର୍ଷ ବୟସରେ ଏତେ ବଡ଼ ଇସ୍କନ ଆପଣ ଯାଇଥିବେ ଯୁଆଡ଼େ ଅଲ୍ ୱାର୍ଲଡ଼ରେ, କାହିଁ ହେଲା? ଏଇଟା ହେଉଛି ପ୍ରେମ ଜଗତ। ଏଇଥିରୁ ପ୍ରେମ ଜଗତ ଉଦିତ ହେଉଛି କି ମହାପ୍ରଭୁଙ୍କର ଇଏ ଯେଉଁ ଏଇଟା ଲଢ଼େଇ କରିବା ପାଇଁ ଜଣେ କିଏ ମେଧାବୀ ଛାତ୍ର ଆସିବେ। କିଏ କହିଥିଲେ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପ୍ରଭୁପାଦଙ୍କର ଗୁରୁଜୀ କହିଥିଲେ। ଆଇଲେ ନା ପ୍ରଭୁପାଦ, ଆଇଲେ ନା, କେତେ ବଡ଼ କାମ କରିଗଲେ। 70 ବର୍ଷ ବୟସରେ ଆମର ଗୋଡ଼ ହାତ ଉଠିବନି, ଆମେ ଯାଇକି କେଉଁଠି ବୁଢ଼ା ବଇଥିବା, କିନ୍ତୁ 70 ବର୍ଷ ବୟସରେ ଏତେ ଏଇ ବଡ଼ ଜାହାଜରେ ପ୍ଲିଜ୍ କରିକି କପଡ଼ା ମିଳୁନଥିଲା କି ଆମେ ଆଜିକାଲି ସହିପାରିବାନି। ଆପଣ ଏଠିକି ଆଇଛନ୍ତି, ଆମେ ଆଜିକାଲି ସହିପାରିବାନି। କାହିଁକି ନା କେମିତି ସହିବା? ଏ ଏଠି ଗୋଟେ ଆଇଲୁ ଗୋଟେ ରାଜ୍ୟ, ଗୋଟେ କ'ଣ ଗୋଟେ ଖାଇବାଟେ ଭଲରେ ମିଳିଲାନି। ପ୍ରଭୁପାଦ ସେୟା ଦେଖିନାହାନ୍ତି। ଆମର କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ଆମର ଆପଣଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ଚାଲ ମନ୍ଦିର ଟିକେ ଭଗବାନଙ୍କୁ ବୁଲିକି ଆସିବା। ମତଲବ ପରମାୟୁ ବଢ଼ିଲା ନା ଆପଣଙ୍କର? ଲକ୍ଷ୍ମୀ ମହାରାଣୀକି ଦର୍ଶନ କଲେ ପରମାୟୁ ବଢ଼ିଲା କ'ଣ? ଆପଣଙ୍କର ଆୟୁ ବଢ଼ିଲା। କେମିତି? ଆପଣ ଲକ୍ଷ୍ମୀ ମହାରାଣୀକି ଦର୍ଶନ କଲେ, ଲକ୍ଷ୍ମୀ ମହାରାଣୀ ଆଶୀର୍ବାଦ ଦେଲେ। କେଉଁ ହାତରେ ଅଛନ୍ତି ଲକ୍ଷ୍ମୀ? ଆଶୀର୍ବାଦ ହାତରେ ନା? ଆପଣ ଆଶୀର୍ବାଦ ହାତରେ ଦେଖିଲେ ହେଲା, ଆପଣ ଆସିବାର ସାର୍ଥକ ହେଲା। ବୁଲିକି ଗଲେ, ମନ୍ଦିର ପରିକ୍ରମା କଲେ, ବୁଲିଲେ, ଭକ୍ତ ଦର୍ଶନ କଲେ, ଭକ୍ତ ଭଗବାନଙ୍କୁ ଯଦି ଦର୍ଶନ କରିଗଲା, ଦେଖନ୍ତୁ ଜୀବନ ସାରା ଆପଣଙ୍କୁ ଭଲ ହିଁ ଭଲ ଆସିବ। ଆଉ ଯଦି ନାଇଁ, 50 ଲୋକ ଆଇଲେ, ଚଣ୍ଡାଳ ଚପଡ଼ା ଏହାକୁ କଥା ହେଲେ, ସିଏ କ'ଣ କଥା ହେଲେ ବୁଲିଗଲେ ନା। ଭକ୍ତ ସୀମେ ସଖା ତିଥି। ଭଗବାନ କ'ଣ କହିଲେ? ଭକ୍ତ ସୀମେ ସଖା ତିଥି। ମୁଁ ଭକ୍ତ, ମୋର ସଖା। ମୁଁ ସେ ଯୋଗୁଁ ମୁଁ ଭଗବାନ କହୁଛନ୍ତି, ମୋ ଭକ୍ତକୁ ଯିଏ ଦର୍ଶନ କଲା, ମୋତେ ଯିଏ ଦର୍ଶନ କଲା, ମୁଁ ସେୟାଙ୍କୁ ପ୍ୟାର କରିବି। ଆଉ ହଜାର କୋଟି ଲୋକ ତ ଆଉଛନ୍ତି। ଆଜ୍ଞା, ସାଧୁଜୀଙ୍କ ସହିତ ଆମର ଦର୍ଶନ ହେଲା। ଯାହା ହଉ, ଶେଷରେ ଆମର ସାଧୁଜୀଙ୍କ ସହିତ ଦର୍ଶନ ହେଲା। ଏକ ସୁନ୍ଦର ସନ୍ଧ୍ୟା ସାଧୁଜୀଙ୍କ ଗୁରୁଜୀଙ୍କ ସହିତ ବିତିଗଲା। ଗୁରୁଜୀ ଆମ ଜୀବନ ଦର୍ଶନ ବିଷୟରେ କିଛି କହିବା ସହିତ ଏଇ ମନ୍ଦିର ବିଷୟରେ ମଧ୍ୟ ଆମକୁ କିଛି କହିଲେ, ବହୁତ ଖୁସି ହେଲା। ତ ଗୁରୁଜୀ ନମସ୍କାର। ପୁଣି ଆମେ କେବେ ଦେଖା ହେବା, ଆଉ ଥରେ ଆପଣଙ୍କ ମଧ୍ୟ ହେବା। ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆଣିବୁ ଆପଣଙ୍କ ଏଇ ବାର୍ତ୍ତାଟିକୁ। ଅତି ସୁନ୍ଦର ଲାଗେ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ହରେ ବହୁମୂଲ୍ୟ ସେବନ। ହରେ କୃଷ୍ଣ।